ରାଶି କୁଇନ୍ ଅଫ୍ ସୋର୍ସ ଦ ହେରୋଫ୍ୟାଣ୍ଟ ପେଜ୍ ଅଫ୍ ୱାଣ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଏନର୍ଜେଟିକ୍ ରହିବେ। କୌଣସି ଗୋଟେ ପୁରୁଷ ଲୋକ ଆଉ ଜଣେ ଏକ ସ୍ତ୍ରୀ ଲୋକ ଆପଣ ଉଭୟ ଆପଣଙ୍କୁ ଆଜି ହେଲ୍ପ କରିବେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ନୂଆ ଡିଲ୍ ମଧ୍ୟ କରିପାରନ୍ତି। ଲାଇଫ୍ ପାର୍ଟନର୍ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଯଦି କିଛି କାହାକୁ ସାକ୍ଷାତ ଅଛି କରିବା ପାଇଁ କି କିମ୍ବା କିଛି ବଡ଼ ଇସ୍ୟୁ ଅଛି ତାକୁ କରିବା ପାଇଁ କି ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଇଭିନିଂ ଆୱାର୍ରେ ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼୍ କିଛି ସର୍ଟ ଆଉଟ୍ ହୋଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଉରା ମୂଳରେ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ ଆଉ ସିନ୍ଦୁରକୁ ମଧ୍ୟ ନିଜେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।